সম্মানিত অতিথি শ্রেষ্ঠ অভিনব মিশ্র মহোদয়কে সে সংক্ষেপে ଆମ ଦର୍ଶକ ବନ୍ଧୁମାନଙ୍କୁ କିଛି କହିବେ ମିଶ୍ର ମହୋଦୟ। ଧନ୍ୟବାଦ। ଶୁଭ ସନ୍ଧ୍ୟା। ଆଜି ଯୋଗମାୟା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ତାର ଅନ୍ତିମ ଦିବସରେ ଆମର ମଞ୍ଚରେ ଅଛନ୍ତି ଆମର ମଞ୍ଚାସୀନ ଅତିଥିବୃନ୍ଦ। ଆମ ଦେଖୁଥିଲେ ଫିଲ୍ମର ନାୟିକା ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣଙ୍କୁ ମୋର ମଧ୍ୟ ଆଗ୍ରହ ଯାଉଛି ଆପଣ ଏଠି ଶୃଙ୍ଖଳା ସହିତ ହାଜର ହୁଅନ୍ତୁ। ଏ କାର୍ଯ୍ୟକ୍ରମକୁ ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ କରିବା। ଦୀର୍ଘ ଦିନ ହେଲା ଏ ପଡ଼ିଆରେ ଆମ ଖେଳ ଚାଲିଥିଲା। କିପରି ଭାବରେ ଶୃଙ୍ଖଳା ସହ ଯାଇଛି ଆପଣମାନେ ସବୁ ଦେଖିଛନ୍ତି। ଆଜି ହେଉଛି ଶେଷ ଦିନ। ଶେଷ ଦିନ ସମସ୍ତେ ଆମ ସଂକଳ୍ପ ନେବା ଆଜି ଶୃଙ୍ଖଳା ରକ୍ଷା କରିବା। ମୁଁ ଆପଣଙ୍କୁ ସମସ୍ତଙ୍କୁ ଆହ୍ୱାନ ମଧ୍ୟ ଅନୁରୋଧ କରୁଛି ସମସ୍ତେ ଶୃଙ୍ଖଳା ରକ୍ଷା କରନ୍ତୁ। ଯାହା ହଉ ଏକ ଐତିହାସିକ ପଡ଼ିଆ। ଏଠି ଆମେ ଦେଖିଛେ 36 ବର୍ଷ ହେଲା ଏଠି ଖେଳ ଚାଲିଥିଲା ଚାଲିଛି।